श्रेष्ठ नारद एवं परम भक्ता धरित्री दानवଙ୍କ अत्याचार ତୁମକୁ ବିତତ୍ରସ୍ତ କରିଛି। ହେଲେ ମୁଁ ନିରୁପାୟ ହୋଇ ବାଧ୍ୟ ହୋଇଛି ନୀରବ ରହିବାକୁ। କାହିଁକି ଦେବ? ଏଥିରେ ମାନବ କ୍ଷମତାର ଅପରାଧ କଣ? ମାନବମାନେ ଆଜି ଦାନବ ହୋଇଯାଇଛନ୍ତି ନାରଦ। ବ୍ରାହ୍ମଣମାନେ ବ୍ରହ୍ମ କର୍ମ ବୋଲି ସୁରାପାନ କଲେଣି। ଆଉ ରାବଣ କୁମ୍ଭକର୍ଣ୍ଣ ଅଭିଶପ୍ତ ପ୍ରକୃତି ଚଞ୍ଚଳ ରାମମାନଙ୍କୁ ମୁଁ ଧ୍ୱଂସ କରିବି କିପରି? ଅପରାଧ ମାର୍ଜନା କରି ତୁମକୁ ଦେବ। କି ଉପାୟରେ ମା ଧରିତ୍ରୀ ପକ୍ଷରେ ଶାନ୍ତିର ପୂଜା ରକ୍ଷଣ କରିପାରିବି? ତୁମେ ମୋଠାରୁ ସତ୍ନାମ ଗ୍ରହଣ କରି ବିଶ୍ୱରେ ପ୍ରଚାର କର। ମର୍ତ୍ତ୍ୟରେ ମାନଲୀଳା ପ୍ରକଟ କରିବା ପାଇଁ ମୁଁ ଅବତାର ଗ୍ରହଣ କରିବି। ପବିତ୍ର ସନାତନ ଧର୍ମର ଉତ୍ଥାନ ଲାଗି ଅଧର୍ମୀ ଅତ୍ୟାଚାରୀମାନଙ୍କୁ ବିନାଶ କରି ବିଶ୍ୱରେ ପ୍ରତିଷ୍ଠା କରିବି ରାମ ରାଜ୍ୟ। ମାନବ ଦେହରେ ଅବତାର ହେବେ ପ୍ରଭୁ। ହେଲେ ଥରେ ପ୍ରତି କୁହନ୍ତୁ, କିଏ ସେ ମାନବ ଆପଣଙ୍କ ଶିଶୁଟିକୁ କୋଳରେ ଧାରଣ କରିବେ? ଅଯୋଧ୍ୟାର ମହାରାଜା ମହାପ୍ରାଣ ଦଶରଥ। ମହାରାଜା ଦଶରଥଙ୍କ ତ୍ରିମୟୀ କୋଳରେ ମୁଁ ଆବିର୍ଭାବ ହୋଇ ଚତୁର୍ମୂର୍ତ୍ତି ନେଇ ମନେ ରଖ ନାରଦ, କୌଶଲ୍ୟା ଗର୍ଭ ସମ୍ଭବ ରାମଚନ୍ଦ୍ର ହିଁ ପୂର୍ଣ୍ଣ ବ୍ରହ୍ମ। ମହାରାଜ ଦଶରଥଙ୍କୁ ସତ୍ନାମ ପ୍ରଦାନ କର। ମନେ ରଖ ନାରଦ, ତ୍ରେତୟାର ସତ୍ନାମ ଶ୍ରୀରାମ।